Good evening, Gigi Kinnath. Welcome my YouTube channel. सांगମାନେ ମୁଁ ଆଶା କରୁଛି ମୋତେ ବହୁତ ଭଲ ଲାଗୁଛି ଆପଣମାନେ ବି ଭଲ ଥିବେ ଖୁସିରେ ଥିବେ। सांगମାନେ ଆପଣଙ୍କ ଘରେ ମୂଷା ଅଛି କି ଟମାଟୋ ଖାଇ ଦଉଛି, ଫଳମୂଳ ଯାହା ବି ରଖିଲେ ଖାଇ ଦଉଛି, କପଡ଼ା କାଗଜ ପତ୍ର ସବୁ କାଟି ଦଉଛି, ବହୁତ ବି ହଇରାଣ କରୁଛନ୍ତି। ଆପଣମାନେ ଯାହା ବି ମେଡିସିନ କୁ ମାରୁଛନ୍ତି ସେ ୟୁଜ କଲେ ବି ସେ ଚାହୁଁନାହାନ୍ତି, ଆପଣଙ୍କ ଜିନିଷ ବହୁତ ନଷ୍ଟ କରିଦେଉଛନ୍ତି, ଆପଣ ବହୁତ ଟେନସନ ମଧ୍ୟ ରହୁଛନ୍ତି। ଚାଲନ୍ତୁ ସାଙ୍ଗମାନେ ମୁଁ ଆପଣମାନଙ୍କ ପାଇଁ ବଢ଼ିଆ ସେ ଗୋଟେ ଟିପ୍ସ ନେଇକି ଆସିଛି। ଆପଣମାନେ ନିଶ୍ଚିତ ସାଙ୍ଗମାନେ ଆପଣଙ୍କୁ ୟୁଜ କରିବେ ସଫଳ ନିଶ୍ଚିତ ପାଇବେ। ସାଙ୍ଗମାନେ ଭିଡ଼ିଓକୁ ଆରମ୍ଭ ତ କରିବା। ଦେଖନ୍ତୁ ସାଙ୍ଗମାନେ ମୁଁ ଏଠି ବ୍ରେଡ୍ ନେଇଛି। ସାଙ୍ଗମାନେ ମୁଁ ତ ଆଶା କରୁଛି ଆପଣଙ୍କ ଘରେ ନିଶ୍ଚିତ ବ୍ରେଡ୍ ଥିବ। ଯଦି ବି ବ୍ରେଡ୍ ନଥିବ ଆପଣଙ୍କ ଘରେ ଆପଣ କ'ଣ କରିବେ ନା ରୁଟି ବି ନେଇପାରିବେ, ପରଟା ନେଇପାରିବେ, ପୁରୀ ମଧ୍ୟ ନେଇପାରିବେ। ଯେକୌଣସି ଖାଇବା ଜିନିଷ ବି ଆପଣ ଏଠି ୟୁଜ କରିପାରିବେ। ଚାଲନ୍ତୁ ସାଙ୍ଗମାନେ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ମୁଁ ଏଠି ବ୍ରେଡ୍ କିଛି ନେଇଛି। ଚାଲନ୍ତୁ ଭଲ ତିନିଟି ପିସ୍ ବ୍ରେଡ୍ ନେଇଛି। ଚାଲନ୍ତୁ ଯଦି ଆପଣଙ୍କୁ ଅଧିକା ଦରକାର ଥିବ ଆପଣ ଅଧିକା ବି ନେଇପାରିବେ, କିନ୍ତୁ ମୁଁ ଏଠି 3 ପିସ୍ ନେଇଛି। ଚାଲନ୍ତୁ ଭିଡ଼ିଓକୁ ଜମାରୁ ଲେଟ୍ କରିବାନି, ଜଲ୍ଦି ଆରମ୍ଭ କରିନେବା ସାଙ୍ଗମାନେ, ନହେଲେ ଭିଡ଼ିଓ ବେଶୀ ଲମ୍ବା ହେଇଯିବ। ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା ସାଙ୍ଗମାନେ। ଡେରି ନ କରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ ସାଙ୍ଗମାନେ ମୁଁ ଗୋଟେ ସସ୍ପେନ୍ ବସେଇ ନେଇଛି, କିଛି ପାଣି ମଧ୍ୟ ବସେଇ ନେଇଛି। ଚାଲନ୍ତୁ ସାଙ୍ଗମାନେ ଏଠି ମୁଁ କିଛି ଚା ପତି ନେଇଛି। ଚାଲନ୍ତୁ ସାଙ୍ଗମାନେ ଡେରି ନ କରି ଚା ପତି କିଛି ପକେଇ ନେବା, ଆଉ ତାକୁ ଫୁଟିବାକୁ ମଧ୍ୟ ଛାଡ଼ି ନେବା। ସାଙ୍ଗମାନେ କେତେ ସୁନ୍ଦର ଭାବରେ ଆମର ତ ଚା ପତି ପକେଇଥିଲି ସେ ଫୁଟି ଯାଇଛି। ଚାଲନ୍ତୁ ଭଲସେ ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସଟାକୁ ବନ୍ଦ କରିନେବା। ଚାଟାକୁ ଫୁଟି ଯାଇଥିଲା ତାକୁ ପୁରା ଭଲସେ ଛାଙ୍କି ନେବା। ସାଙ୍ଗମାନେ କେତେ ସୁନ୍ଦର ଭାବରେ ମୁଁ ଛାଙ୍କି ନେଇଛି। ସାଙ୍ଗମାନେ ଆପଣମାନେ କ'ଣ କରିବେ, ଏ ଚା ପତି ରହିଲା, ଚାଲନ୍ତୁ ତାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଦେଖନ୍ତୁ ସାଙ୍ଗମାନେ ମୁଁ କିପରି ଭାବେ ତ କାଢ଼ିଲି। ଦେଖନ୍ତୁ ଆପଣଙ୍କ ଘରେ ତ କର୍ପୂର ନିଶ୍ଚିତ ଥିବ। ଚାଲନ୍ତୁ ମୁଁ ଏଠି କର୍ପୂର 5ଟି ନେଇଛି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ ଆଉ ଗୋଟେ ଜିନିଷ ଆମର ଏଠି ମିଶେଇ ନେବା। ଦେଖନ୍ତୁ ମେଡିସିନ, ଆପଣଙ୍କ ଘରେ ତ ମେଡିସିନ ଥିବ। ଦେଖନ୍ତୁ ମେଡିସିନ ତ ଡେଟ୍ ନାହିଁ, ୟୁଜ ହେଉନାହିଁ। ଚାଲନ୍ତୁ ଏ ମେଡିସିନ ଗୋଟେ କାଢ଼ିକି ପକେଇ ନେବା। ସାଙ୍ଗମାନେ ମୁଁ ଏଠି କିଛି ପୁରୁଣା ମେଡିସିନ ନେଇଛି। ଚାଲନ୍ତୁ ଏଠି ମେଡିସିନ ଗୋଟେ ପକେଇ ନେବା, ଆଉ ଭଲସେ ମାନେ ତ କର୍ପୂର ମେଡିସିନ କି ଚାଲନ୍ତୁ ତାକୁ ଭଲସେ ପୁରା ଗୋଟେ ପାଉଡର ବନେଇ ନେଇ ଆସିବା। ସାଙ୍ଗମାନେ ଆପଣଙ୍କୁ ଯେତିକି ଦରକାର ଆପଣ ସେତିକି କରିପାରିବେ। ଦେଖନ୍ତୁ ପୁରା ଭଲସେ ତାକୁ କର୍ପୂର ମେଡିସିନ କି ପାଉଡର ବନେଇ ଆଣିଛି। ଚାଲନ୍ତୁ ମିଶେଇ ନେବା। ତାକୁ ପୁରା ଭଲସେ ମିକ୍ସ କରିନେବା। ସାଙ୍ଗମାନେ ମନେ ରଖିଥିବେ ଟିକେ ପିଲାମାନଙ୍କୁ ଦୂରେଇକି ରଖିବେ, ମେଡିସିନ ପଡ଼ିଛି, କପଡ଼ା ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ ଏହିପରି ଭାବରେ ତାକୁ ମିକ୍ସ କରିନେବେ। ସାଙ୍ଗମାନେ ମୁଁ ଏଠି କିଛି ନଡ଼ିଆ ତେଲ ନେଇଛି, ଆପଣଙ୍କ ପାଖରେ ଯେଉଁ ତେଲ ଥିବ ଆପଣ ୟୁଜ କରିପାରିବେ। ଦେଖନ୍ତୁ ସାଙ୍ଗମାନେ ମୁଁ ଅଳ୍ପ କିଛି ନଡ଼ିଆ ତେଲ ନେଇଛି, ତାକୁ ମଧ୍ୟ ଭଲସେ ପୁରା ମିଶେଇ ନେବା। ଦେଖନ୍ତୁ ସାଙ୍ଗମାନେ ଏହିପରି ଭାବରେ ମିଶେଇ ନେବେ। ସାଙ୍ଗମାନେ ଆପଣ ତ ଜାଣିଥିବେ ମୂଷା ବହୁତ ହଇରାଣ କରୁଥିବେ, କେତେ କପଡ଼ା କେତେ କାଗଜ ପତ୍ର ସବୁ କାଟିକି ନଷ୍ଟ କରିଦେଉଛନ୍ତି, ବହୁତ ହଇରାଣ ବି ମଧ୍ୟ କରୁଛନ୍ତି। ସାଙ୍ଗମାନେ ଆପଣ ନିଶ୍ଚିତ ଏଠି କରିକି ଏମିତି ଆପ୍ଲାଏ କରିବେ, ଦେଖିବେ ସାଙ୍ଗମାନେ ମୂଷା ମରି ବି ଯିବେ, ମୂଷା ପଳେଇବେ, ଆପଣଙ୍କ ଘରକୁ ବିଲକୁଲ ବି ମୂଷା ଆସିବ ନାହିଁ। ଚାଲନ୍ତୁ ଏକୁ କେମିତି ଆପ୍ଲାଏ କରିବେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ସାଙ୍ଗମାନେ ମୁଁ ଏଠି ଗୋଟେ ବ୍ରେଡ୍ ନେଇଛି। ଆପଣଙ୍କ ପାଖରେ ଯଦି ବ୍ରେଡ୍ ନଥିବ ଆପଣମାନେ କ'ଣ କରିପାରିବେ, ରୁଟି ନେଇପାରିବେ। ଦେଖନ୍ତୁ ସାଙ୍ଗମାନେ ଆପଣ କ'ଣ କରିବେ, ଏମିତି ଗୋଟେ ବ୍ରେଡ୍ କିମ୍ବା ରୁଟି ନେବେ, ତା
ଆପଣ ଏହିପରି ଭାବରେ ଲଗେଇନେବେ। ଦେଖନ୍ତୁ ମୁଁ କେମିତି ରଖିଲି, ସାଙ୍ଗମାନେ ମନେ ରଖିଥିବେ। ଆପଣ ଯେତେବେଳେ ୟୁଜ୍ କରିବେ ପିଲାଙ୍କଠୁ ଟିକେ ଦୂରେଇକି ରଖିବେ। ଆଉ ଦେଖନ୍ତୁ ଏଠି କପର ମେଡିସିନ ଅଛି, ତାକୁ ଏମିତି ଟିକେ ଜାପି ଦେବେ। ଜାପି ଦେଇ ସାରିଲା ପରେ କଣ ହେବ ନା ସେଟା ଯୋଉଠି ଭିତରକୁ ପଶିଯିବ, ଯାହାଫଳରେ ମୂଷା ଜାଣିପାରିବନି, ତାକୁ ଜଲ୍ଦି ଖାଇଦେବ। ସାଙ୍ଗମାନେ ଆପଣ ଚାହିଁଲେ ବେଶୀ କରିପାରିବେ, ମୁଁ ଏଠି ଗୋଟେ କରିଛି। ଚାଲନ୍ତୁ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଦେଖେଇବି ଏକୁ କେମିତି ପ୍ରୟୋଗ କରାଯିବ। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ ଏଠି ତ ଆମର ଫ୍ରିଜ୍ ଅଛି, ଫ୍ରିଜରେ କିଛି ପନିପରିବା ଅଛି। ସାଙ୍ଗମାନେ ଆପଣ ଚାହିଁଲେ ଏମିତି ପ୍ଲେଟରେ ବି ରଖି ନେଇପାରିବେ, ନହେଲେ ଆପଣ କଣ କରିବେ ଏପରି ଭାବରେ କାଢିକି ତାକୁ ଫ୍ରିଜ୍ ଭିତରେ ଏମିତି ପସେଇ ନେବେ। ମୂଷା କିଛି ବି ଜାଣିପାରିବନି, ଦେଖିବେ ନିଶ୍ଚିନ୍ତ ସେ ଖାଇଦେବେ, ପଳେଇବେ, ନହେଲେ ନାହିଁ ମରିବି ଯିବେ। ସାଙ୍ଗମାନେ ମୁଁ ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚିନ୍ତ ଫୁଲ୍ ୱାଚ୍ କରିବେ। ଥ୍ୟାଙ୍କ ୟୁ ସୋ ମଚ୍, ବାଏ ବାଏ। ମୁଁ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।